ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ସତ୍ୟା ଆପଣଙ୍କୁ ସ୍ୱାଗତ କରୁଛି ଠିଆରେ ଠିଆ। ସାଙ୍ଗମାନେ, କିଛି ଦିନ ହେବ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା ଓଡ଼ିଆରେ ନା ପ୍ରିୟେ ତୁମ ସିଏ। ଫିଲ୍ମଟିକୁ ନାଁରୁ ଶୁଣିଲେ ଲାଗୁଛି ନିହାତି ଲଭ୍ ଆସିଯିବା କଥା, କିନ୍ତୁ ଏଠି ସମ୍ପୂର୍ଣ୍ଣ ଓଲଟା ହେଇସାରିଲାଣି। ଏ ଫିଲ୍ମଟି ଦେଖି ସାରିଲା ପରେ ଲୋକମାନେ ମାଡ଼ଗୋଳ କରିସାରିଲେଣି, କିଏ କହୁଛନ୍ତି ବ୍ୟାନ୍ ବି କରିଦେବେ ୟାକୁ। ଆଉ ଶେଷରେ ଫିଲ୍ମଟିରେ ଡାଇରେକ୍ଟର, ପ୍ରଡ୍ୟୁସର ଆକ୍ଟରଙ୍କ ନାଁରେ କେସ୍ ବି କରିସାରିଲେଣି। ଫିଲ୍ମର ନିର୍ମାତା ଏବଂ ଅଭିନୟ କରିଥିବା ଏଲିନା ସାମନ୍ତରାୟ ଦୁଇ ଜଣଙ୍କୁ ଗିରଫ କରାଯାଉ, ଆମର ଦାବି ରହୁଛି। ଗିରଫ ହେବା ପର୍ଯ୍ୟନ୍ତ ଲଢେଇ ଜାରି ରହିବ। ଆରେ, ଆଟ୍ରୋସିଟି ଆକ୍ଟର ସିଏ ଅଭିଯୁକ୍ତ। ତମେମାନେ ଭାବୁଥିବ, ଆରେ ଭାଇ, ଏ ଫିଲ୍ମଟିରେ ଏମିତି କ'ଣ ଅଛି କି? ଆରେ ଭାଇ, ଅଛି ଅଛି ଅଛି। ଏ ଫିଲ୍ମଟିରେ ସିଭିଲ ଟ୍ରାଇବ୍ ଆଉ ସିଭିଲ କାଷ୍ଟ, ମାନେ ଓଡ଼ିଆରେ କହିବାକୁ ଗଲେ ଉଚ୍ଚ ନିଚ ଭେଦଭାବ ହରିଜନମାନଙ୍କୁ ବୁଝାଉଛି। ଛୋଟ ଜାତି ବିଷୟରେ ହରିଜନମାନଙ୍କୁ ଘୃଣା କରାଯାଇଛି, ଅପମାନ କରାଯାଇଛି, ୟାଙ୍କୁ ଛୁଇଁଲେ ପାପ ବୋଲି କୁହାଯାଇଛି। ତୁ କଣ ଜାଣିନୁ ଏମାନଙ୍କୁ ଛୁଇଁବା ବହୁତ ପାପ ବୋଲି? ଏମାନେ ବା ଛୋଟ ଜାତିର ଲୋକ। ସେଥିପାଇଁ ତୁ ଦେଖ, ଆମେ ମାନେ ସ୍କୁଲ ଭିତରେ ଆଉ ଏମାନେ ସ୍କୁଲ ବାହାରେ। ମୁଁ ଏହି ଫିଲ୍ମରେ ଡାଇରେକ୍ଟର ଆଉ ପ୍ରଡ୍ୟୁସରମାନଙ୍କୁ ଟିକେ ଖୋବିବାକୁ ଚାହୁଁଛି, ମାନେ ପଚାରିବାକୁ ଚାହୁଁଛି। ନାଇଁ, ଯେଉଁ ସ୍କୁଲରେ ଆମର ଛୋଟ ଛୁଆମାନଙ୍କୁ ଶିକ୍ଷା ଦିଆଯାଏ ଛୋଟ ଜାତି ବଡ଼ ଜାତି ବିଷୟରେ, ଯେଉଁ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ସମାନ ଅଧିକାର ମିଳେ, ସମାନ ପାଠ ପଢ଼ିବା ପାଇଁ ଶିକ୍ଷା ମିଳେ, ଉଚ୍ଚ ନିଚ ଜାତି ଅଜାତି ଭେଦଭାବକୁ ନ ଭାବି ସମସ୍ତଙ୍କୁ ସମାନ ପ୍ରକାରର ଶିକ୍ଷା ମିଳେ, ତମେ ସେଇ ସ୍କୁଲରେ ଛୁଆମାନଙ୍କୁ ଏମିତି ଶିକ୍ଷା ଦେଉଛ? ତମେ ସେଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏଇଭଳି କଥା ଶିଖାଉଛ, ଛୁଆଁ ଅଛୁଆଁ, ଉଚ୍ଚ ନିଚ ଭେଦଭାବ? ତମେ କ'ଣ ବାର୍ତ୍ତା ଦେବା ପାଇଁ ଆସିଛ ସମାଜକୁ? ସାଙ୍ଗମାନେ, ମୋତେ ଲାଗୁଛି ଏ ଫିଲ୍ମର ଡାଇରେକ୍ଟର ଆଉ ପ୍ରଡ୍ୟୁସର ଗଞ୍ଜେଇ ଖାଇକି ଷ୍ଟୋରି ଲେଖିଛନ୍ତି। ଆରେ, କେଉଁ ସ୍କୁଲରେ ଉଚ୍ଚ ନିଚ ଭେଦଭାବ ଆଉ ଜାତି ଅଜାତି, ଛୋଟ ଜାତି ବଡ଼ ଜାତି ବିଷୟରେ ପାଠ ପଢ଼ାଯାଏ? ହାଁ, ଆରେ, କେଉଁ ସ୍କୁଲରେ ଛୋଟ ଜାତିକୁ ବାହାରେ ଆଉ ବଡ଼ ଜାତିକୁ ଭିତରେ ବସିକି ପାଠ ପଢ଼ିବା ପାଇଁ ଶିକ୍ଷା ଦିଆଯାଏ? ହାଁ, ଶଳା, ଆମ ଓଡ଼ିଶାର ଲୋକ ଯାଇକି ଚନ୍ଦ୍ରରେ ଘର କରିବାକୁ ବସିଲେଣି ଆଉ ଏମାନଙ୍କର ଜାତି ଧର୍ମ ଭେଦଭାବରେ ଧରିକି ବସିଛନ୍ତି, ଜାତି ଧର୍ମରୁ ଆଗକୁ ଯାଇପାରୁନା। ଯଦି ଫିଲ୍ମ ବନେଇବାର ଅଛି ତ କିଛି ଭଲ ଫିଲ୍ମ ବନାଅ, କିଛି ଆକ୍ସନ୍ ଫିଲ୍ମ ବନାଅ, ସ୍କାଇଫାଇ ଫିଲ୍ମ ବନାଅ। ଆଉ ଆଜି ବି ସେଇ ପୁରୁଣା 30 ବର୍ଷ ତଳେ ଯୋଉ ଲଭ୍ ଷ୍ଟୋରି ଥିଲା, ଏବେ ବି ସେଇ ଲଭ୍ ଷ୍ଟୋରି। ପ୍ରିୟ ତୁମ ସିଏ, ପ୍ରିୟ ମୁଁ ତ ସିଏ, ପ୍ରିୟ ତୁ ମତେ କଲୁ, ପ୍ରିୟ ମୁଁ ତତେ କଲି, ପ୍ରିୟ ତୁ ମତେ ମାଇଲୁ, ପ୍ରିୟ ମୁଁ ତତେ ମାରିବି, ଖାଲି ଏଇଭଳିଆ ଫିଲ୍ମ ବନା। ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ। ବାଳ ନା। ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ। ସାଙ୍ଗମାନେ, ଦୁନିଆ ଆଡଭାନ୍ସ ହେଇଗଲାଣି, ଟେକ୍ନୋଲୋଜି ଆଡଭାନ୍ସ ହେଇଗଲାଣି, ଆଜିକାଲିର ଛୋଟ ଛୋଟ ଛୁଆମାନେ ବି ଆଡଭାନ୍ସ ହେଇଗଲେଣି, କିନ୍ତୁ ଏମାନଙ୍କର ଫିଲ୍ମ ଯୋଉଠିକୁ ସେଇଠି। ସେଇଥିପାଇଁ ଆମ ଓଡ଼ିଆ ଫିଲ୍ମ ଲୋକ, ଓଡ଼ିଆ ଲୋକମାନେ ବି ଦେଖିବା ପାଇଁ ଘୃଣା କରୁଛନ୍ତି। ମୁଁ ସେଥିପାଇଁ ତମ ପାଇଁ ପଦ କହିବି ଆ ତ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ମୋତେ ମୋଟିଭେସନ୍ ମିଳିବ ଆହୁରି ଏମିତି ଏମିତି ଭିଡ଼ିଓ ବନେଇବା ପାଇଁ।